ହାଇ, ହ୍ୟାଲୋ, ନମସ୍କାର। ମୁଁ କରିସ୍ମା। Welcome back to my YouTube channel. ତ କଥାରେ ଅଛି, ଅବୁଝା ଲୋକଙ୍କୁ ବୁଝେଇ ପାରିବ ନାହିଁ। ଠିକ୍ ଅଛି। ଆର ତାତ୍ପର୍ଯ୍ୟଟା ଏଇଥିପାଇଁ କି ସେମାନେ ସବୁ ଜାଣିଥାନ୍ତି। ଅବୁଝା ଲୋକ ଯିଏ, ସିଏ ସବୁ କିଛି ଜାଣିଥାନ୍ତି। ଆଉ ଯେଉଁଟା ତମେ କୁହ ନା, ସେଇଟା ତାଙ୍କୁ ଭଲ ଲାଗେନି। ଘୁଷୁରୀକୁ ଯେମିତି ପାଚିଲା କଦଳୀ ପସନ୍ଦ ନୁହେଁ, ସେମିତି ତାଙ୍କୁ ଭଲ କଥାଟା ଜମା ପସନ୍ଦ ନାହିଁ। ତମେ ଯେତେ ବି ତାଙ୍କୁ କୁହ, ତାଙ୍କୁ ସେଇଟା ପସନ୍ଦ ଆସିବନି। କହିବେ, "ନାଇଁ ଯେ, ତୁ ଠିକ୍ କହୁନୁ।" ଠିକ୍ ଅଛି। ତାଙ୍କ କଥାଟା ତାଙ୍କୁ ଏକା ମାନେ ହଉ ମାନୁ। ଯଦି 10ଟା ଲୋକଙ୍କୁ ସେ କଥାଟା ପସନ୍ଦ ଲାଗୁନଥିବ ଆଉ ଜଣକୁ ପସନ୍ଦ ଲାଗୁଥିବ, ତାହେଲେ ତମେ ଠିକ୍ ବୁଝିପାରୁଥିବ ତମ କଥାଟା ଲୋକଙ୍କୁ କେତେ ଦୂର ଭଲ ଲାଗୁଛି। ଠିକ୍ ଅଛି। ଆଉ କାହାକୁ ଜଣଙ୍କୁ ଜଜମେଣ୍ଟ ଦେବା ପୂର୍ବରୁ ଆଗ 100 ଥର ଭାବ ଯେ ଲୋକ ତମକୁ ବି ଖରାପ କରୁଛନ୍ତି। ଠିକ୍ ଅଛି। ତ ଜଜମେଣ୍ଟ କାହାକୁ ଦିଅନି, କାରଣ ତାଙ୍କ ପୁଅ ଆଉ ତାଙ୍କ ଝିଅକୁ ତୁମେ ନା ଜନ୍ମ ଦେଇଛ ନା କିଛି। ଠିକ୍ ଅଛି କି ତୁମେ ତାଙ୍କର ରିଲେଟିଭ୍ ନୁହଁ କି କିଛି ନୁହଁ। ରିଲେଟିଭ୍ ହଉ କି ଯାହା ବି ହୁଅ, କହିବାର ଅଧିକାର କେବଳ ଜଣଙ୍କର ଅଛି, ସେ ହେଉଛି ବାପା ମାଆଙ୍କର। ଭଲ କହିଲେ ସେମାନେ କହିବେ, ଖରାପ କହିଲେ ସେମାନେ କହିବେ। ଆଉ ଗୁରୁ ଯିଏକି ଆମକୁ ଶିକ୍ଷା ଦିଅନ୍ତି, ଠିକ୍ ଅଛି, ସିଏ କହିପାରିବେ। ତାଙ୍କଠାରୁ ଆଉ କେହି କହିପାରିବେନି। ଆଉ ତୁମକୁ ଭାଇ କିଏ ବସେଇକି ସବୁ ଗୋଟେ ଗୋଟେ ମୋବାଇଲ୍ ଧରି ଦେଇଛି? ଯିଏ ଆସୁଛି, ସିଏ ଯାହାକୁ ନାହିଁ ତାକୁ ମୋଟି, ଯାହାକୁ ନାହିଁ ତାକୁ ଛୋଟି, ମାନେ ଯିଏ ଯାହା ପାଉଛ କହିଦେଉଛ। ଦେଖନ୍ତୁ, ଭାବନ୍ତୁ, ଯେଉଁ ମାଆଟା ଯେଉଁ ଛୁଆକୁ ଜନ୍ମ ଦେଇଥିବ, ହେଲା, ସିଏ ଆଜି ଯାଏଁ କେବେ ହେଲେ ବି ତା ଛୁଆମାନଙ୍କୁ ଏମିତି କହିନଥିବ। କିନ୍ତୁ ପର ଲୋକ କହନ୍ତି ଯେଉଁ ନା, ଏଇ ମେଣ୍ଟାଲିଟିର ଲୋକମାନଙ୍କୁ ସିଧା ଗୋଟେ ଘରେ ନେଇକି ପୁରେଇ ଦେବା କଥା। ଅବଶ୍ୟ ଘଟଣାଟି ତ ମୋ ସହିତ ଘଟିନି, କିନ୍ତୁ ଏମିତି କିଛି ଭିଡ଼ିଓ ଅଛି, ଦେଖିଲେ ତା'ର କମେଣ୍ଟସ୍ ପୁରା ଭାରି କଷ୍ଟ ଲାଗିବ। ସେମାନେ ଭାବୁଛନ୍ତି କ'ଣ ମନେ ମନେ, ସେମାନେ ମଣ୍ଡି ନା ଜଜମେଣ୍ଟ ନା ଜଜ୍, ମାନେ ସେମାନଙ୍କୁ ଜଜ୍ କରିକି ବସେଇଛି ଆଉ ସେମାନେ ଆସିକି ବାସ୍ ଜଜମେଣ୍ଟ ଦେବେ, କମେଣ୍ଟସ୍ ଦେବେ, ଯାଛାର ଯାହା ନାହିଁ ତାହା ତାହା ତାଙ୍କ ମୁହଁକୁ ଯାହା ଆସିଲା। ଠିକ୍ ଅଛି। କ'ଣ କରିବା? ନେଚର୍ ଯାହାର ଯାହା, ତମେ ତ ତାକୁ ବଦଳେଇ ପାରିବନି କି ଚାହିଁଲେ ବି ସେମାନେ ବଦଳିବେନି। ସେଇଥିପାଇଁ ଅବୁଝା ଲୋକଙ୍କୁ ତୁମେ କେବେ ବୁଝେଇ ପାରିବନି। ରହିଲି, ନମସ୍କାର।